ଓଡ଼ିଶାରେ ଅନେକ ମନ୍ଦିର ରହିଛି, ସେଥିମଧ୍ୟରୁ ଯାଜପୁରରେ ଥିବା ସପ୍ତମାତୃକା ମନ୍ଦିର ବେଶ୍ ପ୍ରସିଦ୍ଧ। ଏଠାରେ ପୁରାଣରେ ବର୍ଣ୍ଣିତ ହିନ୍ଦୁ ଦେବୀ ସପ୍ତମାତୃକା ପୂଜା ପାଇଥାନ୍ତି। ପୌରାଣିକ ତଥ୍ୟ ଅନୁଯାୟୀ ଶୁମ୍ଭ ଓ ନିଶୁମ୍ଭର ନିଧନ ବେଳେ ଦେବୀ ଦୁର୍ଗାଙ୍କଠାରୁ ସୃଷ୍ଟି ହୋଇଛନ୍ତି ଦେବୀ ସପ୍ତମାତୃକା। ସପ୍ତମାତୃକା ବାସ୍ତବରେ ନିର୍ଦ୍ଦିଷ୍ଟ ଦେବତାଙ୍କର ମାତୃରୂପ। ଏହି ସପ୍ତମାତୃକା ହେଲେ ଚାମୁଣ୍ଡା, ବରାହୀ, ଇନ୍ଦ୍ରାଣୀ, ବୈଷ୍ଣବୀ, ବ୍ରହ୍ମୀ, କୌମାରୀ, ମାହେଶ୍ୱରୀ, ନରସିଂହେ। ଦେବୀ ଚାମୁଣ୍ଡା ହେଉଛନ୍ତି ପ୍ରେତାସନା, ତାଙ୍କ ପାଦ ତଳେ ଗୋଟିଏ ପ୍ରେତ ବିଦ୍ୟମାନ। ଏହି ଦେବୀ ଚଣ୍ଡ ଓ ମୁଣ୍ଡକୁ ବଦ୍ଧ କରିଥିବାରୁ ତାଙ୍କର ନାମ ଚାମୁଣ୍ଡା। ତାପରେ ବିଦ୍ୟମାନ ଅଛନ୍ତି ଦେବୀ ବରାହୀ। ଏହି ଦେବୀ ରକ୍ତ ବୀର୍ଯ୍ୟ ବଦ୍ଧ ସମୟରେ ଦୁର୍ଗାଙ୍କ ଶରୀରରୁ ଆବିର୍ଭାବ ହୋଇଥିଲେ। ଏହି ଦେବୀ ମଇଁଷୀ ବାହିନୀ, ତାଙ୍କ ପାଦ ତଳେ ଏକ ମଇଁଷୀ ରହିଛି। ତାଙ୍କ ପାର୍ଶ୍ୱରେ ବିଦ୍ୟମାନ ଥିବା ଦେବୀଙ୍କ ନାମ ଇନ୍ଦ୍ରାଣୀ ଶକ୍ତି। ତାଙ୍କ ପାଦ ପାଖରେ ଗଜଟିଏ ଅଛି। ଇନ୍ଦ୍ରଙ୍କର ଶକ୍ତି ସ୍ୱରୂପ ଏହି ଦେବୀ ବଜ୍ର ଧରି ରଣକ୍ଷେତ୍ରରେ ଅବତୀର୍ଣ୍ଣ ହୋଇଥିଲେ। ଚତୁର୍ଥ ସ୍ଥାନରେ ଥିବା ମାତୃକା ବୈଷ୍ଣବୀ ନାମରେ ପରିଚିତ। ଏହି ଦେବୀଙ୍କ ବାହନ ହେଉଛନ୍ତି ଗରୁଡ଼। ତାଙ୍କ ପାଖରେ ପୂଜା ପାଉଥିବା ମୂର୍ତ୍ତି ହେଉଛନ୍ତି ବ୍ରାହ୍ମୀ, ଯାହାଙ୍କର ବାହନ ହେଉଛନ୍ତି ହଂସ। ଷଷ୍ଠ ସ୍ଥାନରେ ରହିଛନ୍ତି କୌମାରୀ। ଏହି ଦେବୀ କାର୍ତ୍ତିକେୟଙ୍କ ଶକ୍ତିକୁ ଧାରଣ କରି ମୟୂର ବାହନରେ ଯୁଦ୍ଧ କରିଥିଲେ, ତେଣୁ ତାଙ୍କ ପାଦ ତଳେ ମୟୂର ଶୋଭା ପାଉଛି। ସପ୍ତମ ସ୍ଥାନରେ ଥିବା ମାତୃକା ଦେବୀ ହେଲେ ମା ମାହେଶ୍ୱରୀ। ତାଙ୍କର ବାହନ ହେଉଛନ୍ତି ବୃଷଭ। ସର୍ବୋତ୍ତମ ତ୍ରିଶୂଳ ଧାରିଣୀ ସର୍ପରାଜ ବାସୁକୀଙ୍କୁ ବଳୟ କରି କର କଙ୍କଣ ରୂପେ ଧାରଣ କରି ମା ସେଠାରେ ବିରାଜମାନ। ଶେଷରେ ନରସିଂହଙ୍କ ଶକ୍ତି, ନରସିଂହେ ନୃସିଂହଙ୍କ ପରି ଭୟଙ୍କର ଶରୀର ଧାରଣ କରି ସେଠାରେ ରହିଛନ୍ତି ବୋଲି କୁହାଯାଏ। ଇତିହାସ କହେ ରାଜା ଯଯାତି କେଶରୀଙ୍କ ସମୟରେ ଏହି ମନ୍ଦିର ଅଶ୍ୱମେଧ ଯଜ୍ଞ କରାଯାଇ ପ୍ରତିଷ୍ଠା କରାଯାଇଥିଲା। କଳାଚାନ୍ଦ ମୁର୍ଶିଦାବାଦରୁ ଆସି ଅନେକ ହିନ୍ଦୁ ମନ୍ଦିର ଭାଙ୍ଗିବା ସହ ଏହି ସପ୍ତମାତୃକା ମନ୍ଦିର ଭାଙ୍ଗିବା ପାଇଁ ଆସିଥିଲା। କଳାଚାନ୍ଦ ବା କଳା ପାହାଡ଼ କବଳରୁ ଏହି ମନ୍ଦିରକୁ ରକ୍ଷା କରିବା ପାଇଁ ତତ୍କାଳୀନ ପୂଜକ ବ୍ରାହ୍ମଣମାନେ ସପ୍ତମାତୃକା ଦେବୀଙ୍କ ପିତୁଳା ସବୁ ବୈତରଣୀ ନଦୀ କୂଳରେ ଲୁଚାଇ ରଖିଥିଲେ। ପରବର୍ତ୍ତୀ ସମୟରେ ଯାଜପୁରର ଉତ୍କଳୀୟ ବ୍ରାହ୍ମଣମାନେ ଏହି ପ୍ରତିମା ସବୁର ପୁନରୁଦ୍ଧାର କରିବା ସହ ଦେବୀମାନଙ୍କ ପୂଜାର୍ଚ୍ଚନା କରିବା ଆରମ୍ଭ କଲେ। ସେହିଦିନଠାରୁ ମା ସପ୍ତମାତୃକା ଏଠାରେ ପୂଜା ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।